जयंती मंगलाकाली भद्रकाली कपालिनी दुर्गा क्षमा शिवधात्री स्वहास्वधा नमस्तुते। जय जगन्नाथ। प्रिय दर्शक बंधु, आम डी टीवी ओडिया चैनल तरफ समस्त प्रणाम। दर्शक बंधु, गोटे सुंदर मंदिर टीए मंदिर आगे बसी जड़े संथ स्वरूपी भिकारी, तांकर अंतर भितरे संपूर्ण संथ स्वरूप केही केही लोक कहते, जनाशुना लोक कहते, दिने ये जड़े महान विराट बड़ धनी लोक थे, सबकि परित्याग करी जिन्न सिन्न वस्त्र बसी मंदिर आगरे भिक्षा मगुंट, थाड़ी थुआई क्या मागवा नहीं, जीए जहाँ देला ताकू पाउछंती, एमिति कि से भगवान को नाम धुन रे मध्य निज मन भितरे अंतर भितरे से भगवान को डाकुछंती, आउ किछि किछि लोक तांको थाळ रु मध्य नै पळाउछंती, सेथिरे मध्य तांकर जाय नै कि आसे नै, किछि लोक कहंती एमिति आखि बुझी बसिव तो सबु किछि लुटि जीव, सेथिरे तांकर चिंता नै, सी किंतु अंतरात्मा भितरे परमात्मा को देखुछंती बसिछंती, कारण से जणे महान संत। हठात तांकर मने बयस 60-62 वर्ष बयस, हठात दिने मने पड़गला तांकर गुरु कथा, निज अंतरात्म से जापारे जे मत 90 वर्ष बचाक पड़ो, पर आश्चर्य लगला अरे मु 90 वर्ष पर्यंत ये शरीर रखिली एमती भगवान को पाखरे नामधुन में मुझे रही, हाउ ठीक अच्छे 90 वर्ष अच्छा ठीक अच्छे एही कथा भाबुचंती, किंतु मने पड़गला तांको गुरु को कथा, आ गुरु कर बयस से तत्कालीन समय रे 50 वर्ष, गुरु होचंती तांको ठारु बयस रे कम, वास्तव रे गुरु कर बयस देखा जाएनी, ए प्रसंग अलग, किंतु से तांको सेही थार स्थान रे ध्यान बल रे जानी पारिले जे गुरु आउ मात्र 2 वर्ष अवधि अच्छी गुरुंर, गुरु आउ 2 वर्ष पर शरीर त्याग करेंगे, यह धामुरु विदाय ने आश्चर्य हो गले। देखु दर्शक बंधु, मनीष कौन नकरी पारे, कौन करे, दीर्घ निश्वास छाड़े, हाउ केमी के कौन करी, मु मन भी पड़ूनी, बहुत दिन तले गुरु पाक जाऊ सत्संग करूले, एबे भी टिके जीबा आसीबा बंद हो जाइछि, निज दुनिया रे निजे अछंति जहाँ भी हो, हठात दिने देखिले जणे संथ बा जणे भल दांभिक श्रेणी रो लोक जणे आसी सबु भिकारी मानकु किछि किछि दउछंति, तांको थाळ रे भी किछि देले, जते बेले तांको थाळ रे किछि अर्थ देले सेते बेले ये से स्वामी स्त्री को मुह को भिकारी जणक भल भाव रे चाहुछंति, भल भाव रे चाहि माने अश्रूल भरा नेत्र चाहते भाविले बोधे भिकारी कहते जे आ कि कहीं से चिन्ह गले जो गुरु शिष्य ये भिकारी जनक ये दुईज स्वामी स्त्री से गुरु शिष्य अर्थात एम से ही गुरु पाखक जाती दीक्षा ग्रहण करे गुरु दीक्षा ग्रहण करेणु गुरु भाई से हिसाब से मनरे आनंद अनेक यही समय से कहले कौन बाबा आपन को आउ कि अधिक दरकार आम दौचु से भाविले बोधे ये भिकारी जनक अधिक किसी मगुच्च ना ना मोर कि आवश्यक ना आउ ना ना गुरुदेव आमको कही ना गुरुदेव आपण भल अच्छा ना ना कालीपरा गुरुदेव जन्मवार्षिक जन्मदिन अरे गुरुदेव जन्मदिन अच्छा हाउ एति कहला ये गुरुदेव कहले ना मोर से सब किसी ना गोटे टाटे गुरुदेव पाखक भेटी देदेव कहे आज्ञा आ दया करके आपन को किसी चाहूनी आपड़ ये गोटे टंका नहीं गुरुदेव को दक्षिणा देदेव स्वामी स्त्री मुह को मुह चाँच टाटे टाटे दक्षिणा दबा मैंने गुरु पाखक ये के बड़ सेठ से आसुंच सबू तेणु स्वामी स्त्री आगे मना करूनी आप दया कर रखु आहे कई जड़े आपण पाखक टाटे दक्षिणा पठे मोर तक चरण से भेटी कई टाटे देदेले ये कहले हाउ ठीक अच्छे ना आप रखत आम आम तरफ देदेबू ना ना यही टाटे दिं कही पाखे गोटे कागज कौन पड़ा से कागज गुड़ेक भिकारीटी धरदेला एम नहीं गले
ମନେ ପଡ଼ିଗଲା କାଲି ହେଉଛି ଜନ୍ମଦିନ, କ'ଣ କରିବ ଆଉ, ଭିକ୍ଷା ସେଦିନ ନ ବାଗି ସିଧା ଗୁରୁଙ୍କ ଆଶ୍ରମ ନିକଟକୁ ଚାଲିଲା। ଗଲାବେଳକୁ ବାଟରେ ମାନେ ଦ୍ୱାର ମୁହଁରେ ସିକ୍ୟୁରିଟି ବସିଛି, ସମସ୍ତଙ୍କୁ ଛାଡ଼ୁଛି, ୟାର ଛିଣ୍ଡା ମଇଳା ପୋଷାକ ଆକୁ ବା କିଏ ଛାଡ଼େ, ହେ ଭିକାରୀ ସାଇଡ଼ ସାଇଡ଼। ତେଣୁ ଇଏ ଆଉ କ'ଣ କରିବ, ମୋତେ ଟିକେ ଗୁରୁଦେବ ପାଖକୁ ଯିବାକୁ ଥିବ। ନାଇଁ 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 ତୁ କ'ଣ ଯିବୁ ଏତେ ଲୋକ, ନା ଆଚ୍ଛା ହଉ କହି। କିଛି ବାଟ ଦୂରରେ ଯାଇ ଗୋଟେ ଗଛ ମୂଳରେ ବସିଲା ଭିକାରୀ। ଗଛ ମୂଳରେ ବସିଲା ବେଳକୁ କିଶମ୍ପର ଦେଖିଲା ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ। ବୋଧ ହୁଏ ସେ ଦୁଇ ଜଣଙ୍କର ତରବରରେ ନଜର ନାହିଁ, କିମ୍ବା ଇଏ ନିଜେ ତାଙ୍କୁ ଆଉ ମୁଁ ଗୁରୁଦେବଙ୍କ ପାଖକୁ ଯିବି ବୋଲି ସାହସ କରି କହିପାରୁନି। ତେଣୁ ଏସବୁ କଥୋପକଥନ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ପହଞ୍ଚିଗଲେ ଗୁରୁଦେବଙ୍କ ପାଖରେ। ଯାହା ଭେଟି ତାଙ୍କର ଆଣିଥିଲେ ସବୁ ଫଳ ମୂଳ ବିଭିନ୍ନ ପ୍ରକାର ରକମ ବିଭିନ୍ନ ପ୍ରକାର ସେ ସବୁ ଗୁରୁଦେବଙ୍କୁ ଅର୍ପଣ କଲେ। ଗୁରୁଦେବଙ୍କୁ ଅର୍ପଣ କରିସାରିବା ପରେ ସ୍ତ୍ରୀ ମନେ ପକାଇଦେଲେ, କାଲି ସେ ଲୋକଟି ଭିକାରୀଟି ଦେଇଥିଲା ଟିକେ ଗୁରୁଙ୍କୁ ଦେଉନ, ମନେ ପଡ଼ିଗଲା ସ୍ୱାମୀଙ୍କର, ସାଙ୍ଗେ ସାଙ୍ଗେ କାଢ଼ିଦେଲେ, କାଢ଼ିକି ସେ କାଗଜରେ ସେମିତି ଗୁଡ଼ିଆ ହେଇଛି ରଖିଦେଇକି କହିଲେ, ଆଜ୍ଞା ଆଉ କାଲି କେହି ଜଣେ ଆପଣଙ୍କୁ ଦକ୍ଷିଣା ନା କାହିଁ, ସେ ନିଜେ କାହିଁ ଆସିଲାନି, ଗୁରୁଜୀ କହୁଛନ୍ତି ସେ ନିଜେ କାହିଁ ଆସିଲାନି ନା। ଆରେ ଆରେ ସେ ତ ଆସିକି ସେଠି କ'ଣ ବସିଛି, ଯାଅ ତାକୁ ନେଇକି ଆସିବ ନା ସେଠି। ଆରେ ଯାଅ, ସେ ଲୋକଟି ଆସିଛି ଗଛ ମୂଳେ ବସିଛି, ତାକୁ ନେଇକି ଆସିବ। ଇଏ ଗଲେ ସବୁ ଦୁଆର ମୁହଁରେ ଖୋଜିଲେ ଲୋକ, ଭିକାରୀଟି କାହିଁ ନା ଡାକ ତାକୁ, ସେ ନିଜେ ଆସିବା କଥା। ସାଙ୍ଗେ ସାଙ୍ଗେ ସସମ ମାନେ ଯାଇ ଗଛ ମୂଳେ ବସିଥିବା ଭିକାରୀକି, ଆଜ୍ଞା ଆପଣଙ୍କୁ ଗୁରୁଦେବ ଡାକୁଛନ୍ତି। ତେଣୁ ସମସ୍ତେ ତାଙ୍କୁ ପୁରା ଆଡ଼ମ୍ବର ସହ ସେ ଭିକାରୀକୁ ଆଣିକି ପହଞ୍ଚିଲେ ଗୁରୁଦେବଙ୍କ ପାଖରେ। ଗୁରୁଦେବଙ୍କ ପାଖରେ 60 ବର୍ଷ ବୟସ, ଗୁରୁଦେବଙ୍କର 50 ବର୍ଷ। କହିଲେ, ଗୁରୁଜୀ ଆପଣ ମୋର ଏଇ ଟଙ୍କାଟେ ଦକ୍ଷିଣା ଗ୍ରହଣ କଲେ ସେଥିରେ ମୁଁ ବହୁତ ଖୁସି, ଏଇ ମୋର ଗୁରୁ ଦକ୍ଷିଣା ମୋତେ ବହୁତ ଆନନ୍ଦ ଦେଲା ନା। ଆଚ୍ଛା ହଉ ବାପା, ତୁମେ କ'ଣ ଚାହୁଁଛ, କ'ଣ ତୁମର ଇଚ୍ଛା ଅଛି? କାରଣ ଯିଏ ଜଣେ ତ୍ରିକାଳଦର୍ଶୀ ଗୁରୁ ଥିଲେ, ତ୍ରିକାଳଦର୍ଶୀ ଗୁରୁ ଯେମିତି ଜାଣିପାରିଲେ ଯେ ସେ ଗଛ ମୂଳେ ବସିଛନ୍ତି, ଗୁରୁଙ୍କର ଟଙ୍କାଟେ ଦକ୍ଷିଣା, ଶିଷ୍ୟର 1 ଟଙ୍କା ଦକ୍ଷିଣା ତାଙ୍କ ପାଇଁ ମାନେ କେତେ କୋଟି ଠାରୁ ବି ମହାନ ହେଇଗଲା। ଅନ୍ୟମାନଙ୍କର ସବୁ ବହୁ ମୋଟା ରକମର ଦକ୍ଷିଣାକୁ ସେ ଏତେ ପସନ୍ଦ କରିନାହାନ୍ତି। ଯା ତୁ ପଚାରିଲେ କ'ଣ ତୁମେ ଚାହୁଁଛ, ଦର୍ଶକ ବନ୍ଧୁ ଏଠି କ'ଣ ଚାହିଁବେ ଆପଣମାନେ ଚିନ୍ତା କରନ୍ତୁ। ଇଏ ଯଦି ଚାହିଁବେ ସାରା ଜୀବନ ତାଙ୍କ ଦାରିଦ୍ର୍ୟରୁ ମଧ୍ୟ ମୁକ୍ତି ପାଇପାରିବେ, ଯଦି ଚାହିଁବେ ବହୁତ କିଛି ଧନ ସମ୍ପତ୍ତି ଗୁରୁଙ୍କଠାରୁ ପ୍ରାପ୍ତି କରିପାରିବେ। କିନ୍ତୁ ଗୋଟିଏ କଥା କହିଲେ, ମୁଁ ଗୋଟିଏ କଥା କହିବି ଗୁରୁଦେବ, ଆପଣ ସେଥିରେ ଅମାନିତ କରିବେନି, ଆପଣ ଖାଲି ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କୁ ଟଙ୍କାଟିଏ ତ ଦକ୍ଷିଣା ଆପଣଙ୍କ ପାଦ ତଳେ ମୁଁ ଅର୍ପଣ କଲି, ମୁଁ ଆପଣଙ୍କୁ କିଛି ଦେବାକୁ ଚାହୁଁଛି, ଆପଣ ତାହା ଗ୍ରହଣ କରନ୍ତୁ, ତାକୁ ମନା କରନ୍ତୁନି। ସମସ୍ତେ ଆଶ୍ଚର୍ଯ୍ୟ, ଗୋଟେ ଭିକାରୀ ତା ଚିରା କପଡ଼ା ଫଟା ପ୍ୟାଣ୍ଟ ଯାହା ପିନ୍ଧିଛି ଧୋତି, ସେଥିରେ ନିଜ ଶରୀରର ଫାଳେ ଫାଳେ ଦେଖାଯାଉଛି, ସିଏ ପୁଣି ଟଙ୍କାଟିଏ ଦକ୍ଷିଣା ଦେଇଛି, ସେଠି ପୁଣି ଗୁରୁଜୀଙ୍କୁ ଆସି କହୁଛି ଯେ ଗୁରୁଜୀ ମୋତେ ଅନୁମତି ଦିଅନ୍ତୁ, ଆପଣ ମନା କରିବେନି, ବାଧ୍ୟ କରିବେନି, ଆପଣଙ୍କୁ ମୁଁ କିଛି ଗୋଟେ ଗ୍ରହଣ କରନ୍ତୁ ମୋ ତରଫରୁ, କ'ଣ ସେ ଦେବ? ଦର୍ଶକ ବନ୍ଧୁ, ଲୋକଟି ଭିକାରୀ ଜଣକ ମୁଣ୍ଡ ତଳେ କଲା, ଗୁରୁଦେବ ମୁଁ ଆଶା କରୁଛି ଏ ସଂସାର ପ୍ରତି ଆପଣଙ୍କର ବହୁତ ଆବଶ୍ୟକ ଅଛି, ଏ ସଂସାରରେ ବହୁତ କିଛି ସୁଧାରିବାର ମଧ୍ୟ ଦାୟିତ୍ୱ ଆପଣ ନେଇଛନ୍ତି, ଏତେ ଶୀଘ୍ର ଆପଣ ଏ ସଂସାରକୁ ନ ଛାଡ଼ି ଆଉ କିଛି ଦିନ ଏ ସଂସାର ରହି ମୋ ବୟସ ଆପଣଙ୍କୁ ଲାଗିଯାଉ। ମୁଁ ଯେଉଁ ବୟସ, ଅର୍ଥାତ୍ ତାଙ୍କ କହିବାର ଅର୍ଥ ସେ ଜାଣିପାରିଥିଲେ ଅଧ୍ୟାତ୍ମ ଶକ୍ତି ବଳରେ, ତାଙ୍କ ବୟସ 90 ବର୍ଷ 60 ବର୍ଷ ଉପଭୋଗ କରିସାରିଲେଣି, ଗୁରୁଙ୍କର ମାତ୍ର ଆଉ 2 ବର୍ଷ ବୟସ ଅଛି। ତେଣୁ ସେ ଚିନ୍ତା କଲେ, ମୋ ବୟସ ଯଦି ତାଙ୍କୁ ଅର୍ପଣ କରାଯାଏ ତାହେଲେ ମୋ ଅପେକ୍ଷା ତାଙ୍କର ଏଠାରେ ରହିବା ନିତାନ୍ତ ଆବଶ୍ୟକ। ଏତିକି କହି ଯେତେବେଳେ ମୁଣ୍ଡ ତଳେ ପାଦର ମାନେ ପାଦ ତଳେ ମୁଣ୍ଡ ରଖିଦେଇଛନ୍ତି, କୁହାଯାଏ କେହି ଜଣେ ତାଙ୍କୁ ଉଠାଇଲା ବେଳକୁ ସେଇଠି ସେ ଟଳି ପଡ଼ିଛି, ଆଉ ଉଠି ନାହାନ୍ତି, ତାଙ୍କ ପ୍ରାଣବାୟୁ ଚାଲିଯାଇଛି, ଗୁରୁଙ୍କର ଆୟୁଷ ବଢ଼ିଯାଇଛି। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି, କିନ୍ତୁ କଥାର ମହତ୍ତ୍ୱ କେତେ ଦେଖନ୍ତୁ। କିଛି କିଛି କଥାରେ କୁହନ୍ତି, ମେରି ଉମର ତୁଝେ ଲଗ୍ ଯାଏ, ବାସ୍ତବରେ ଯେଉଁ ମେରି ଉମର ତୁଝେ ଲଗ୍ ଯାଏ ଯେଉଁ କଥା ଆସେ, ପ୍ରକୃତରେ ବଡ଼ ବଡ଼ ମାନଙ୍କର ଆଶୀର୍ବାଦ, ଜିତେ ରହ ଯୁଗ ଯୁଗ ଜିଓ, ଏସବୁ ଗୋଟେ ଗୋଟେ ଆଶୀର୍ବାଦ, ଏ ଆଶୀର୍ବାଦର ଅନେକ ମହତ୍ତ୍ୱ ଅଛି, କିନ୍ତୁ ତା ଆମେ ତାକୁ ପ୍ରକୃତରେ ପ୍ରତିପାଦନ କରିପାରୁନଥାଏ। ଆଉ ଯଦି ପ୍ରକୃତରେ ସ୍ୱଚ୍ଛ ମନରେ କାୟ ମନ ବାକ୍ୟରେ ଆମେ ସମର୍ପଣ କରିବା, ତାହେଲେ ବେଳେବେଳେ ଗୁରୁଙ୍କ ଠାରୁ ଶିଷ୍ୟ ମଧ୍ୟ ମହାନ ହୋଇଯାଏ, ଆଉ ଶିଷ୍ୟ ମହାନ ହୋଇଗଲା ପରେ ଚିରସ୍ମରଣୀୟ ହୋଇ ରୁହେ।
ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ସଂସାରରେ ଆଜିକାଲି ବିଶେଷ କରି ଅନେକ ପୁଅମାନେ ବୟସ ଗଡ଼ିଯାଉଛି, ବିବାହ ହୋଇପାରୁନାହାନ୍ତି। ଗୋଟେ ସୁନ୍ଦର ଉପାୟ ଅଛି, ଯଦି ଭଲ ଝିଅଟି ବିବାହ ହେବାକୁ ଚାହୁଁଛନ୍ତି ତାହେଲେ ଏଇ ମନ୍ତ୍ରଟିକୁ ମନେ ରଖନ୍ତୁ। ଅର୍ଗଳା ସ୍ତୋତ୍ର ଚତୁର୍ବିଂଶ ନମ୍ବର ବା 24 କ୍ରମାଙ୍କ ମନ୍ତ୍ରଟି, ପତ୍ନୀ ମନୋରମାମ୍ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ ଭବାନ। ଉଚ୍ଚାରଣଟି ଶୁଦ୍ଧ ରଖିବେ, ମନ ଭିତରେ 108 ମାଳା କିମ୍ବା ମାଳା ନ ଧରିଲେ ମଧ୍ୟ ମନ ଭିତରେ ଆପଣ ପ୍ରାତଃ ସମୟରେ ଏବଂ ସାୟଂ ସମୟରେ, ବିଶେଷ କରି ନବରାତ୍ରି ସମୟରେ ଯଦି ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ଏହି ମନ୍ତ୍ରଟି ମନେ ମନେ ସ୍ମରଣ କରନ୍ତି, ବହୁତ ଶୀଘ୍ର ଆପଣଙ୍କର ବିବାହ ହୋଇଯିବ। ନିଶ୍ଚିତ ମା ଦୁର୍ଗା ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରିବେ। ଜୟ ମା ଦୁର୍ଗା।